ସାଇତା ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଖ୍ରୀଷ୍ଟମାସ ପରି ଏକ ପବିତ୍ର ଦିବସକୁ ଆମେ କିପରି ଭାବରେ ପାଳନ କରିବା ଆବଶ୍ୟକ। ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଆମ ପ୍ରତ୍ୟେକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ମହାନ ବ୍ୟକ୍ତିଙ୍କୁ କେବଳ ସମ୍ମାନିତ କରିବା ପରିବର୍ତ୍ତେ ସେମାନଙ୍କ ପ୍ରତି ଥିବା ଆମର ପ୍ରେମ ଭାବକୁ ଅଭ୍ୟାସରେ ପରିଣତ କରିବା ଅଧିକ ଶ୍ରେୟସ୍କର। ପ୍ରଶଂସା ସ୍ତୁତି ଏବଂ ପ୍ରଶସ୍ତି ଗାନ କରିବା ସେମାନଙ୍କୁ ଏକ ଅପହଞ୍ଚ ସ୍ଥାନରେ ପହଞ୍ଚାଇ ଦେଇଥାଏ। ପ୍ରେମ ଗୋଟିଏ ହୃଦୟକୁ ଆଉ ଗୋଟିଏ ହୃଦୟ ସହିତ ଯୋଡ଼ିଥାଏ। ଭଗବାନଙ୍କ ଠାରୁ ପାଇଥିବା ପ୍ରୋତ୍ସାହନ ଏବଂ ଉପଦେଶ ପାଇଁ କୃତଜ୍ଞତା ଜ୍ଞାପନ ସ୍ୱରୂପ ହୃଦୟ ଗୁଡ଼ିକ ପ୍ରେମ ଦ୍ୱାରା ବାନ୍ଧି ହୋଇ ରହିବା ଆବଶ୍ୟକ। ଖ୍ରୀଷ୍ଟମାସ କେବଳ ଗୀତ, ସୁନ୍ଦର ଚିତ୍ରପଟ, କୃତ୍ରିମ ବୃକ୍ଷ ଏବଂ ସାଣ୍ଟାକ୍ଲଜ ଭିତରେ ସୀମିତ ରହିବା ଉଚିତ ନୁହେଁ। ଯୀଶୁ ପ୍ରଦାନ କରିଥିବା ଶିକ୍ଷା ଦ୍ୱାରା ଏହି ପ୍ରେମରେ ଦ୍ରବୀଭୂତ ହେବା ପାଇଁ ଆମକୁ ପ୍ରତିଜ୍ଞାବଦ୍ଧ ହେବାକୁ ପଡିବ। ପ୍ରଥମ ଆବଶ୍ୟକତା ହେଉଛି ଭଗବାନଙ୍କ ଉପରେ ଏବଂ ଆମ ନିଜ ଦିବ୍ୟତ୍ୱ ଉପରେ ବିଶ୍ୱାସ। ଯୀଶୁଙ୍କର ହୃଦୟ ହେଉଛି ଶୁଦ୍ଧ ଏବଂ ଶାନ୍ତ, ତେଣୁ ତାଙ୍କୁ ପବିତ୍ର ଭାବରେ ସମ୍ମାନ ଦିଆଯାଏ। ଆମେ ମଧ୍ୟ ନିଶ୍ଚିତ ଭାବରେ ନିଜ ହୃଦୟକୁ ପବିତ୍ର କରିବା ଆବଶ୍ୟକ, ଯାହାଦ୍ୱାରା ଆମେ ଯୀଶୁଙ୍କ ଭିତରେ ଏବଂ ଯୀଶୁ ଆମ ଭିତରେ ନିମଜ୍ଜିତ ହୋଇ ରହିପାରିବେ। ଯେତେବେଳେ ଆମେ ପ୍ରେମରେ ନିମଜ୍ଜିତ ହେଉ, ତାଙ୍କୁ ଭକ୍ତି ବୋଲି କୁହାଯାଏ। ଯୀଶୁ ଆମ ଭିତରେ ଉଜ୍ଜୀବିତ କରିବା ହେଉଛି ଜ୍ଞାନର ମାର୍ଗ। ଯୀଶୁ ଭଗବାନଙ୍କର ବାର୍ତ୍ତା ବହନକାରୀ ଥିଲେ, କିନ୍ତୁ ଏହା ମନେ ରଖ ଯେ ତୁମେ ସମସ୍ତେ ଭଗବାନଙ୍କର ବାର୍ତ୍ତା ବହନକାରୀ ଅଟ। କେବଳ ଯୀଶୁ ହିଁ ଭଗବାନଙ୍କର ସନ୍ତାନ ନୁହନ୍ତି, ବରଂ ତୁମେ ସମସ୍ତେ ଭଗବାନଙ୍କର ସନ୍ତାନ। ଯୀଶୁ ଏବଂ ତାଙ୍କ ପିତା ହେଉଛନ୍ତି ଏକ, ତୁମେ ଏବଂ ଭଗବାନ ମଧ୍ୟ ହେଉଛ ଏକ। ଏହି ବିଷୟ ପ୍ରତି ସଚେତନ ରହିବା ଆବଶ୍ୟକ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ December 25, 1982 ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଏହି ଖ୍ରୀଷ୍ଟମାସ ଦିନ ଆମେ ଖ୍ରୀଷ୍ଟଙ୍କ ଜନ୍ମ ଦିବସ ପାଳନ କରିବା ଅବସରରେ ଦୁର୍ବଳ, ଅସହାୟ, ସଙ୍କଟଗ୍ରସ୍ତ ଏବଂ ନିରାଶ ଲୋକମାନଙ୍କୁ ପ୍ରେମପୂର୍ଣ୍ଣ ସେବା ପ୍ରଦାନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେବା ଆବଶ୍ୟକ। ଜୟ ସାଇରାମ।